ଆମେ ହେଲୁ ବାଲେଶ୍ୱରରୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ତ ସବୁଦିନ ଭଳି ଆଜି ବି ଆମେ ଆସିଥିଲୁ ଖାଇବାକୁ ଦେବାକୁ। ଆଉ ଖାଇବାକୁ ଦେଇ ସାରିଲା ପରେ ଏଇ ଯେଉଁ ପାର୍କରେ ଦେଖୁଛନ୍ତି, ଏଇ ପାର୍କରେ ଆମେ ଆସିଲୁ ଆପଣମାନଙ୍କର କିଛି କୋଶ୍ଚିନ୍ର ଆନ୍ସର୍ କରିବାକୁ। ଆମ ଗ୍ରୁପ୍ HOV Balasore, ଯେଉଁ ଭିଡ଼ିଓରେ କିଛି କମେଣ୍ଟସ୍, କିଛି ଡିଏମ୍ ଆସୁଛି, ତ ସେଇ ସବୁ କିଛି କଥାକୁ ଠିକ୍ କରିବା ଲାଗି, ତାର କିଛିଟା ଉତ୍ତର ଦେବା ପାଇଁ ମୁଁ ଶିଳ୍ପା। ମୁଁ ପ୍ରିୟଙ୍କା। ତ ଆମମାନେ ଭାବିଛୁ କିଛି ଉତ୍ତର ଆପଣଙ୍କୁ ଦେବୁ। ତ ସବୁଦିନ ଭଳି ଆଜି ବି ଆମେ ଯେତେବେଳେ ସନ୍ଧ୍ୟାରେ ଖାଇବାକୁ ଦେବା ପାଇଁ ବାହାରିଲୁ, ତ ଆମ ଆଖପାଖରେ ଆମର ଯେଉଁ ବି କିଛି ଅଙ୍କଲ୍ ଥିଲେ, କିଛି ଆଣ୍ଟି ଥିଲେ। ତ ତାଙ୍କ ଭିତରୁ ଫାର୍ଷ୍ଟ କୋଶ୍ଚିନ୍ ରହୁଛି ଯେ ରାସ୍ତାରେ ତ ପିଲାମାନଙ୍କୁ ସଫିସିଏଣ୍ଟ ଖାଇବା ମିଳୁଛି, ତମେମାନେ କାହିଁକି ତାକୁ ଖାଇବାକୁ ଦେଉଛ? ତ କିଛି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେମିତିକା ଆମର କିଛି ଭଏସଲେସ୍ ଅଛନ୍ତି, ସେମାନେ ଯାଇକି ଜରି ଖାଉଛନ୍ତି, କଚରା ଖାଉଛନ୍ତି। କୁକୁରମାନେ ତ ଅଧିକାଂଶ ସମୟ ସେଇ ଯେଉଁ ଗୋବର ପଡ଼ିକି ଶୁଖି ଯାଉଛି, ତାକୁ ଖାଉଥିବେ, ନହେଲେ ଯେଉଁ ବାସି ଖାଦ୍ୟ, ମାନେ ଯେଉଁଗୁଡ଼ାକୁ ଆମେ ରାସ୍ତାରେ ଗଲାବେଳେ ଆମକୁ ଠିକ୍ ଲାଗୁନି ସେ ବାଟ ଦେଇକି ଯିବା ବେଳେ, ତ ସେମାନେ ସେଇଠୁ ଖାଇବା ଗ୍ରହଣ କରିକି ଖାଉଛନ୍ତି। ତ ମୋ କହିବା କଥା ହେଲା, ଆମକୁ ଯେଉଁଟା ଦେଖାଯାଏ ସେଇଟା ସବୁବେଳେ ଠିକ୍ ହେଇନଥାଏ। ଆମକୁ ଲାଗେ କି ସେମାନେ ସଫିସିଏଣ୍ଟ ଖାଇବା ଖାଉଛନ୍ତି, କିନ୍ତୁ ସେମାନେ ଖାଇବା ଖାଉଛନ୍ତି କି ଖାଇବା ଭଳି ଦେଖାଯାଉଥିବା ଆଉ କିଛି ଅଖାଦ୍ୟ ଖାଉଛନ୍ତି, ସେଇଟା ବି ଦେଖିବା ଦରକାର। କାହିଁକି ନା ମଣିଷ ହିସାବରେ ଆମେ ଯେତିକି ଆମର ପ୍ରକୃତିରୁ ଆମେ ବଞ୍ଚୁଛୁ, ସମାନ ଅଧିକାର ସେମାନଙ୍କର ବି ଅଛି। ଯଦି ଆମେ କାହାକୁ ପେ କରୁନୁ, ତ ତାଙ୍କ ପେ ପାଇଁ ଆମେ କ'ଣ ପାଇଁ ତାଙ୍କୁ କ୍ୱେଶ୍ଚନ୍ କରିବୁ? ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କି ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ନେଇକି ତୁମେ ତୁମ ଘରେ ରଖ। ତ ମୋର କହିବା କଥା ହେଲା, ଯଦି ଆମେ ତାଙ୍କୁ ଘରେ ରଖିବା, ତାହେଲେ ଆମେମାନେ କୁଆଡ଼େ ଯିବା? ଆଉ ତାଙ୍କ ଘର ତ ହେଉଛି ସେ ରାସ୍ତା ନା, ଯେଉଁଠି ଆମେ ଘର କରୁଛୁ। ତ ଆମେ ସେମିତି ହେଲେ ଆମେ ତାଙ୍କ ଘରକୁ କାହିଁକି ବାହାରିକି ଯାଉଛୁ? ରାସ୍ତାରେ ଆମର ସମାନ ଅଧିକାର ଅଛି, ସେମିତି ତାଙ୍କର ବି ଅଛି। ତ ସେମାନେ ଖରା, ବର୍ଷା, ଶୀତ କେତେ କ'ଣ ସହିକି ରାସ୍ତାରେ ରହୁଛନ୍ତି। ସେମାନେ ତ ତାଙ୍କର ତ କିଛି କମ୍ପ୍ଲେନ୍ ରହୁନି। ତ ସେ ରାସ୍ତାରେ ରହିବା ପାଇଁ ଯଦି ଆମେ ତାଙ୍କୁ ହଇରାଣ କରିବା, ତାହେଲେ ଆମେ କି ପ୍ରକାର ମଣିଷ? ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଲୋକମାନେ କହୁଛନ୍ତି କି ଯେ ଏମାନେ ନ ଯେତେ ନ ରହିବ ସେତେ ଭଲ। ତ ଏଇଭଳିଆ ଚିନ୍ତାଧାରା ରଖୁଥିବା ମଣିଷମାନେ ରହିବାଟା କେତେ ଦୂର ଠିକ୍, ସେଇମାନେ ହିଁ ସେଇଟା ଚିନ୍ତା କରିବେ। ମୋର ଫୋର୍ଥ କ୍ୱେଶ୍ଚନ୍ ହେଉଛି କି ରାସ୍ତାରେ ସେମାନେ ଗାଡ଼ି ଆଗକୁ ଆସିଯାଉଛନ୍ତି ଆଉ ଆକ୍ସିଡେଣ୍ଟ ହେଉଛି। ତ ମୋର ଏଥିରେ ଏଇଆ କହିବାର ଅଛି, ଯଦି ସେମାନେ ଗାଡ଼ି ଆଗକୁ ଆସି ଆକ୍ସିଡେଣ୍ଟ କରାଉଛନ୍ତି ନା ଆମେମାନେ ଗାଡ଼ି ସ୍ପିଡ଼ ଚଲାଉଛୁ? ଯଦି ଆମେ ଟିକେ ଗାଡ଼ି ସ୍ଲୋ ଚଲେଇଥାନ୍ତୁ, କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା କି? ଯଦି ଆମେ ଡ୍ରିଙ୍କ ନ କରିକି, ଟିକେ ଧ୍ୟାନ ରଖିକି, ଫୋନ୍ ୟୁଜ୍ ନ କରି ଗାଡ଼ି ଚଲେଇଥାନ୍ତୁ, ତାହେଲେ କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା? ଆଉ ତାପରେ ବି ଯଦି ଆକ୍ସିଡେଣ୍ଟ ହେଉଛି, ଆମେ କ'ଣ ତାଙ୍କୁ ନେଇକି ହସ୍ପିଟାଲ ଯାଉଛୁ କି ଟ୍ରିଟମେଣ୍ଟ କରାଉଛୁ? କିଛି ତ କରେଇବୁନି, କିନ୍ତୁ କମେଣ୍ଟ କରିବାକୁ ଆମେ ଆସିଯିବୁ। ତାପରେ କ୍ୱେଶ୍ଚିନ୍ ହେଲା ଯେ ଡଗ୍ ଲଭର୍ସକୁ ଗୋଟେ ଗୋଟେ ଦେଶୀ ଡଗ୍ ଗିଫ୍ଟ କରାଯାଉ। ତ ଆମ ମଣିଷଙ୍କୁ ଦେଶୀ ଛେଳି ପସନ୍ଦ, ଦେଶୀ କୁକୁଡ଼ା ପସନ୍ଦ, ଦେଶୀ ମାଛ ପସନ୍ଦ ଆଉ ସରକାରୀ ଚାକିରି ବି ପସନ୍ଦ, କିନ୍ତୁ ଦେଶୀ କୁକୁର ଭଲ ନୁହଁ ବିଲକୁଲ।